ଭଗବତେ ବାସୁଦେବାୟ। ହରି ଓମ୍। ଓମ୍ ଗୁରୁ ଗୋବିନ୍ଦାୟ ନମୋ ନମଃ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ ପୁଣି ଥରେ ସ୍ୱାଗତ ଶ୍ରୀ ଦିବ୍ୟ କଥାର ଆଉ ଗୋଟେ ନୂଆ ଭିଡିଓକୁ। ଆମେ ପାଠ କରୁଛୁ ଶ୍ରୀମଦ୍ ଭାଗବତ ଗୀତା, ତା ପୁଣି ଆଧ୍ୟାତ୍ମିକ କଥା ଆଧୁନିକ ଭାଷାରେ। ଦର୍ଶକ ବନ୍ଧୁ, ଆଜି ପର୍ଯ୍ୟନ୍ତ ଆମେ ବହୁତ ଜିନିଷ ଆମେ କହିସାରିଛୁ ଆପଣମାନଙ୍କୁ ଶ୍ରୀମଦ୍ ଭାଗବତ ଗୀତା ବିଷୟରେ। ତାହା ପୁଣି ଆମେ ଆମର ଚଳଚଳିତ ଜୀବନ, ଯେମିତି ଆମେ ଯୋଉ ଭଳିଆ ଚଳୁଛନ୍ତି, ଆମ ଲାଇଫ ଷ୍ଟାଇଲ ଯୋଉ ଭଳିଆ ଜୀବନ ଆମର ଚାଲିଛି, ତା ସହିତ ରିଲେଟ କରି କହିଛୁ, ଯୋଉଟା କି ଆପଣ ମାନଙ୍କୁ ନିହାତି ଭାବେ ଭଲ ଲାଗୁଥିବ ଯଦି ଆପଣମାନେ କମ୍ପ୍ଲିଟ ଶୁଣୁଥିବେ। ଯଦି ଆପଣ ଶୁଣୁନାହାନ୍ତି, ତାହେଲେ ସେଟା ଆପଣ ଭୁଲ କରୁଛନ୍ତି। କାହିଁକି ନା ଭାଗବତ ଗୀତା ଶୁଣିବା ଯଦି ଦରକାର, ଶୁଣିଲା ପରେ ବୁଝିବା ଦରକାର, ଆଉ ବୁଝିବା ପରେ ଆପଣଙ୍କ ଜୀବନରେ ତାକୁ କଣ ଢାଳିବା ମଧ୍ୟ ଦରକାର। ଯଦି ଆପଣ ଏସବୁ ଜିନିଷ କରୁନାହାନ୍ତି, ତାହେଲେ ଆପଣ ପୁଣି ସେଇ ଭୁଲ କରୁଛନ୍ତି, ଯୋଉଟା କି ଜନ୍ମ ମୃତ୍ୟୁ ଚକ୍ରର ମୋହରେ ପଡିକି ଆପଣ ସବୁବେଳେ ରହିବେ। ଏଟା ସତ କଥା ଆଜ୍ଞା। ତ ଆମେ କଣ କହିବାକୁ ଯାଉଛୁ ବର୍ତ୍ତମାନ? ସିମ୍ପଲ କଥା ଯେ ଆମେ ଆଜି ଯୋଉ କଥା ହବା, ଦ୍ୱିତୀୟ ଅଧ୍ୟାୟର ଶ୍ଲୋକ ନମ୍ବର 16 କଣ ଅଛି କଣ ନାହିଁ ଜାଣିବା। ତା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ ଆପଣମାନଙ୍କୁ, ଯଦି ଆପଣମାନେ ଚ୍ୟାନେଲ ଉପରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ କରନ୍ତୁ। କାହିଁକି ନା ନୂଆ ଅପଡେଟ, ପ୍ରତିଦିନର ନୂଆ ନୂଆ ଶ୍ଲୋକ ଆପଣ ଶୁଣିବେ, ନୂଆ ନୂଆ ଶ୍ଲୋକର ନୂଆ ନୂଆ ଭାବାର୍ଥ ଜାଣିବେ, ତାହା ପୁଣି ଆଧୁନିକ କଥାରେ, ଆଧୁନିକ ଭାଷାରେ। ବୁଝିପାରିଲେ ତ? ମୁଁ ଆପଣମାନଙ୍କ ସାମ୍ନାରେ ଉପସ୍ଥାପନ କରିବାକୁ ଯାଉଛି ଭାଗବତ ଗୀତାର ଦ୍ୱିତୀୟ ଅଧ୍ୟାୟ ଶ୍ଲୋକ ନମ୍ବର 16। ଚାଲନ୍ତୁ କଥା ହବା। ହରି ଓମ୍। ଓମ୍ ପ୍ରଭୁପାଦାୟ ନମୋ ନମଃ। ଆଜ୍ଞା, ଶ୍ଲୋକ ନମ୍ବର 16 କଣ ଲେଖା ହେଇଛି? ଯେଉଁମାନେ, ସରି, ନାସତୋ ବିଦ୍ୟତେ ଭାବୋ ନା ଭାବେ ବିଦ୍ୟତେ ସତଃ ଉଭୟୋରପି ଦୃଷ୍ଟଃ ନସ୍ତ ନ ୟୋସ୍ତତ୍ତ୍ୱଦର୍ଶିଭିଃ। ଆର ମାନେ ଆଜ୍ଞା କଣ ଆମେ ଜାଣିବା ନିଶ୍ଚିତ ଭାବେ। ସଂସ୍କୃତ ଟିକେ ଆମେ ବି ସମସ୍ତେ ୱିକ୍, ଓଡ଼ିଆରେ ବୁଝିବା ତାକୁ। ଯେଉଁମାନେ ତତ୍ତ୍ୱଦର୍ଶୀ, ସେମାନେ ଏହି ସିଦ୍ଧାନ୍ତ ଦେଇଛନ୍ତି ଯେ ଅସତ୍ର ଶାଶ୍ୱତ ନାହିଁ ଏବଂ ସତ୍ର ଅଭାବ ନାହିଁ, ଅର୍ଥାତ୍ ସତ୍ ହିଁ ଶାଶ୍ୱତ ଭାବେ ବିଦ୍ୟମାନ। ତତ୍ତ୍ୱଦର୍ଶୀ ପଣ୍ଡିତଗଣ ଉଭୟ ସତ୍ ଆଉ ଅସତ୍ ର ପ୍ରକୃତିକୁ ଅନୁଧ୍ୟାନ କରି ଏ ସିଦ୍ଧାନ୍ତ ଦେଇଛନ୍ତି। ସତ୍ ଆଉ ଅସତ୍ ବିଷୟରେ ଆଜ୍ଞା କୁହାଯାଇଛି। ସତ୍ କଣ, ଅସତ୍ କଣ, ଏ ବିଷୟରେ ସମସ୍ତେ ଜାଣିଛନ୍ତି ଆଜ୍ଞା। ଆମେ ସମସ୍ତେ ମଣିଷ, ଆମ ଭିତରେ କଣ ସତ, କଣ ମିଛ, କଣ ଭଲ, କଣ ଖରାପ ସମସ୍ତେ ଜାଣିଛନ୍ତି। ତ ଏଇ ଭାଗବତ ଗୀତା କଣ କହୁଛି, ସେ ବିଷୟରେ ଆମେ ଜାଣିବା ନିଶ୍ଚିତ ଭାବେ। ଚାଲନ୍ତୁ ପଢିବା। ପରିବର୍ତ୍ତନଶୀଳ ଶରୀରରେ ଶାଶ୍ୱତତା ନାହିଁ। ଶରୀର ଆଜ୍ଞା ପରିବର୍ତ୍ତନଶୀଳ, ଏଟା ଟିକେ ମନେ ରଖିବା। ଶାଶ୍ୱତ ମାନେ ଯୋଉଟା ପରିବର୍ତ୍ତନ ହବନି, ତାକୁ ଆମେ କଣ ଶାଶ୍ୱତ କହିବା। କିନ୍ତୁ ଆମ ଶରୀର ପରିବର୍ତ୍ତନଶୀଳ। ଆମେ ଆଜି ଯେମିତି କପଡା ପରିବର୍ତ୍ତନ କରୁଛନ୍ତି, କଣ ନିର୍ଦ୍ଦିଷ୍ଟ କାଳ ଅଛି କି ତାର? ଯୋଉଦିନ ଚିଲା ହେନ ଫୋପଡ଼ା କଥା ନା କଣ? ସେଭଳିଆ ଯୋଉଦିନ ଶରୀର ଖରାପ ହେଲା, ଯୋଉଦିନ ଆମେ ବୁଢା ହେଲେ, ଯୋଉଦିନ ମରିଗଲେ, ତାକୁ ଆମେ ଜଳେଇ ଦଉଛନ୍ତି, କିଏ ପୋତି ଦଉଛନ୍ତି, କିଏ ପୋଡି ଦଉଛନ୍ତି, ଯାହା ବି କରୁଛନ୍ତି ନା ନାଇଁ? ତ ଇଏ ଶାଶ୍ୱତ ନୁହଁ ବୋଲି ଏଠି କୁହାଯାଇଛି। ବିଭିନ୍ନ ପ୍ରକାର କୋଷର କ୍ରିୟା ଓ ପ୍ରତିକ୍ରିୟା ଯୋଗୁଁ ଏ ଶରୀରରେ ପ୍ରତିକ୍ଷଣରେ ପରିବର୍ତ୍ତନ ହେଉଛି। ଏହା ଆଧୁନିକ ଚିକିତ୍ସା ବିଜ୍ଞାନ ଗଣ ସ୍ୱୀକାର କରିଛନ୍ତି ଏବଂ ସେଇଥିପାଇଁ ଶରୀର ବୃଦ୍ଧି ପ୍ରାପ୍ତ ହେଉଛି ଏବଂ ଶରୀରରେ ବାର୍ଦ୍ଧକ୍ୟ ଦେଖାଯାଉଛି। ପୁଣି ଥରେ ଆଜ୍ଞା ଟିକେ ପଢିବା, ବାର୍ଦ୍ଧକ୍ୟ କାହିଁକି ଦେଖାଯାଉଛି, କଣ ଲେଖା ହେଇଛି। ବିଭିନ୍ନ ପ୍ରକାର କୋଷର କ୍ରିୟା ଓ ପ୍ରକ୍ରିୟା ଯୋଗୁଁ ଏ ଶରୀର ପ୍ରତିକ୍ଷଣରେ ପରିବର୍ତ୍ତନ ହେଉଛି। ଆଜ୍ଞା, ମଣିଷ ଶରୀର ଭିତରେ ଯୋଉ ବ୍ଲଡ ଅଛି, ରକ୍ତ କଣିକା ଅଛି, କୋଷ ଅଛି, ଶରୀର ଶିରା ପ୍ରଶିରା ଅଛି, ତା ଯୋଗୁଁ କଣ ହଉଛି ନା ପରିବର୍ତ୍ତନ ହଉଛି। ମୁଁ ଗଲା ଗୋଟେ ଭିଡିଓରେ କହିଥିଲି ଯେ ଆପଣ ଛୁଆ ଭଳି ଯୋଉ ଭଳିଆ ଦେଖା ଯାଉଥିଲେ, ବୁଢା ବେଳେ କଣ ସେଇଭଳିଆ ଦେଖା ଯାଉଛନ୍ତି କି? ବିଲକୁଲ ନାହିଁ। କିନ୍ତୁ ଆପଣ ସେଇ ଜଣେ, ଆପଣ ସେଇ ଜଣେ ଯାହା ଛୁଆ ବେଳେ ଥିଲେ। ଧୀରେ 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 ପରିବର୍ତ୍ତନ ହେଇ ହେଇ ଆପଣ ଫେସ୍ ଚେଞ୍ଜ ହେଇ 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 ବୁଢା ହେଲା ବେଳକୁ ଆଉ ଗୋଟେ ଜିନିଷ ଦେଖାଯାଉଛନ୍ତି। ସେଇଭଳିଆ ଆଜ୍ଞା ଏଇଟା ଆହୁରି କିଛି ଲେଖା ହେଇଛି ଯେ ଆଧୁନିକ ଚିକିତ୍ସା ବୈଜ୍ଞାନିକ ଗଣ ସ୍ୱୀକାର କରିଛନ୍ତି ଏବଂ ସେଥିପାଇଁ ଶରୀର ବୃଦ୍ଧି ପ୍ରାପ୍ତ ହେଉଛି ଏବଂ ଶରୀରର ବାର୍ଦ୍ଧକ୍ୟ ଦେଖାଯାଉଛି। ଯେତେବେଳେ ପରିବର୍ତ୍ତନ ହଉଛି ଆଜ୍ଞା, ଧୀରେ ଧୀରେ ସମୟ ପରିବର୍ତ୍ତନ ହିସାବରେ ଶରୀର ମଧ୍ୟ ପରିବର୍ତ୍ତନ ହଉଛି ବୋଲି ଆମେ ସିମ୍ପଲ ବୁଝିପାରିବା। କିନ୍ତୁ ନିରନ୍ତର ଆତ୍ମା ହିଁ ଏକ ପ୍ରକାର ବା ଅପରିବର୍ତ୍ତିତ ରହୁଛି। ଶରୀର ଓ ମନର ଯାବତୀୟ ପରିବର୍ତ୍ତନ ସତ୍ତ୍ୱେ ଆତ୍ମା ବରାବର ପରିବର୍ତ୍ତିତ ରହୁଛି। ଆଜ୍ଞା, ଆମେ ଟିକେ ସର୍ଟକଟ ରେ ବଢିଆରେ ବୁଝିବା। ଦେଖନ୍ତୁ, ପିଲାବେଳେ ଯେତିକି ଆମେ ଯାହା ଆମେ କାର୍ଯ୍ୟକ୍ରମ କରୁଥିଲେ, ଯୋଉ ଭଳିଆ କିଏ ଅଝଟ କରୁଥିଲା, କିଏ ଚୋରି କରୁଥିଲା, କିଏ ଧାଉଁଥିଲା, କିଏ କୋଉଟା ଆକ୍ଟିଭିଟିସ୍ ରହୁଥିଲା, ହଁ, ସେଇ ଆକ୍ଟିଭିଟି କଣ ବଡ ହେଲା ପରେ ରହୁଛି ଗୋଟେ ଯୁବାବସ୍ଥାରେ? ନା। ଯୁବାବସ୍ଥାରେ ଯୋଉ ରହୁଛି, କଣ ବୁଢା ଅବସ୍ଥାରେ ରହୁଛି? ନା। ତ ଏଇ ଜିନିଷ, ସେ ଜିନିଷ ହୋଇଛି ଆମ ସମସ୍ତଙ୍କ ଭାବରେ, ସେ ମନ୍ତ୍ରୀ ହୁଅନ୍ତୁ, ଯନ୍ତ୍ରୀ ହୁଅନ୍ତୁ କି ସାଧାରଣ ମାନବ ହୁଅନ୍ତୁ, ଯିଏ ହଉନାହାନ୍ତି କାହିଁକି, ସେ ସବୁ ଜିନିଷ ସିଚୁଏସନ ହିସାବରେ ଯେମିତି ପରିବର୍ତ୍ତନ ହଉଛି, ଠିକ ସେଇଭଳି ଆମ ଶରୀର ମଧ୍ୟ ସିଚୁଏସନ ହିସାବରେ ପରିବର୍ତ୍ତନ ହେଇ ଚାଲିଛି। ତ ଏ ସିଚୁଏସନ କୁ ଆମେ କଣ କଣ୍ଟ୍ରୋଲ କରିପାରିବା କି? ନାହିଁ। ଏଟାର ଆନ୍ସର ସମ୍ପୂର୍ଣ୍ଣ ଭାବେ ନାହିଁ। ସିଚୁଏସନ କୁ କଣ୍ଟ୍ରୋଲ କରିବା ଲୋକ ସ୍ୱୟଂ ଭଗବାନ ଜଣେ ଅଛନ୍ତି। କିନ୍ତୁ ଯେହେତୁ ପ୍ରକୃତିର ଗୋଟେ ନିୟମ ଅଛି ବା ଭଗବାନଙ୍କର ଗୋଟେ ନିୟମ ବନେଇଛନ୍ତି ଯେ କିଛି ସମୟ ଭିତରେ ଏଇ ଜିନିଷ ସବୁ ପରିବର୍ତ୍ତନ ହବ, ଏ ମଣିଷ ଭିତରେ ହଁ ଏସବୁ ଜିନିଷ ପରିବର୍ତ୍ତନ ହବ ନିଶ୍ଚିତ ଭାବେ। ଆଗକୁ ବଢିଆ ଚାଲନ୍ତୁ। ଶରୀର ଓ ମନର ଯାବତୀୟ ପରିବର୍ତ୍ତନ ସତ୍ତ୍ୱେ ଆତ୍ମା ବରାବର ଅପରିବର୍ତ୍ତିତ ରହୁଛି। ଚିତ୍ ଓ ଅଚିତ୍ ବା ଜଡ଼ ବସ୍ତୁ ମଧ୍ୟରେ ଏହା ହିଁ ପାର୍ଥକ୍ୟ। ସ୍ୱଭାବତଃ ଶରୀର ସର୍ବଦା ପରିବର୍ତ୍ତନଶୀଳ ଏବଂ ଆତ୍ମା ଶାଶ୍ୱତ ଓ ଅପରିବର୍ତ୍ତନଶୀଳ। ପରିବର୍ତ୍ତନ ହଉଛି କେବଳ ଶରୀର, ଆତ୍ମା ଠିକ ସେଇ ଜଣେ। ଆତ୍ମା ଯାହା ଅଛି ତାହା ହିଁ ରହିବ। କାହିଁକି? ମନ ଭିତରେ ଅଛି। ବୁଝିପାରିଲେ? ଆଗକୁ ପଢିବା। ସବୁ ପ୍ରକାର ତତ୍ତ୍ୱଦର୍ଶୀ ପଣ୍ଡିତ ଅର୍ଥାତ୍ ସକାରବାଦୀ ଓ ନିରାକାରବାଦୀ ଉଭୟ ପଣ୍ଡିତ ମାନେ, ସକାରବାଦୀ, ନିରାକାରବାଦୀ, ଏହି ସିଦ୍ଧାନ୍ତରେ ଉପନୀତ ହୋଇଛନ୍ତି। ବିଷ୍ଣୁ ପୁରାଣରେ କୁହାଯାଇଛି ଯେ ବିଷ୍ଣୁ ତାଙ୍କର ଧାମ ସମୂହ ସ୍ୱୟଂ ଜ୍ୟୋତିଷ୍ମାନ ଅଟନ୍ତି ଏବଂ ସେମାନଙ୍କର ଜ୍ୟୋତିର୍ମୟ ଚିତ୍ତ ସଭା ରହିଅଛି। ଜ୍ୟୋତିଷ୍ଣ ବିଷ୍ଣୁ ଭୂର୍ବାତାନି ବିଷ୍ଣୁ। ଆର ମାନେ କଣ? ତତ୍ ସତ୍ ଓ ଅସତ୍ ଶବ୍ଦ କେବଳ ଚିତ୍ତ ଓ ଅଚିତ୍ତ ବସ୍ତୁକୁ ବୁଝାଏ। ସତ୍ ଓ ଅସତ୍ କଣ? ଚିତ୍ତ ଆଉ ଅଚିତ ବସ୍ତୁକୁ ବୁଝାଏ। ଏହା ହେଉଛି ସମସ୍ତ ତତ୍ତ୍ୱଦର୍ଶୀ ପଣ୍ଡିତ ମାନଙ୍କର କଥା। ଚିତ୍ତ ଅଚିତ୍ତ ଆଜ୍ଞା, ଚିତ୍ତ ଅଚିତ୍ତ is equal to କଣ? ସତ୍ ଆଉ ଅସତ୍। ଅବିଦ୍ୟା ରୂପକ ଅନ୍ଧକାରରେ ଦରାଣ୍ଡି ହେଉଥିବା ଜୀବ ଗଣଙ୍କ ପ୍ରତି ଭଗବାନ ଯେଉଁ ଉପଦେଶ ଦେଇଛନ୍ତି, ସେ ଉପଦେଶ ଏହା ହେଉଛି ପ୍ରାରମ୍ଭ ମାତ୍ର। ଅବିଦ୍ୟା କିପରି ଦୂର ହେବ, ବଡ କଥା କୁହାଯାଇଛି। କଣ ସେ ଉପଦେଶ ଦେଇଛନ୍ତି, ଏହା ହେଉଛି ପ୍ରାରମ୍ଭ ମାତ୍ର। ପୂଜକ ଓ ପୂଜ୍ୟର ଯେଉଁ ଶାଶ୍ୱତ ସମ୍ବନ୍ଧ ଅଛି, ସେହି ସମ୍ବନ୍ଧର ପୁନଃ ସ୍ଥାପନ ଦ୍ୱାରା ଏବଂ ପରମ ପୁରୁଷ ଭଗବାନ ଓ ତାଙ୍କର ଅଂଶ ବିଶେଷ ଜୀବମାନଙ୍କ ମଧ୍ୟରେ ଯେଉଁ ପାର୍ଥକ୍ୟ ଅଛି, ତାକୁ ଭଲ ରକମରେ ବୁଝିବା ଦ୍ୱାରା ଅବିଦ୍ୟାର ବିନାଶ ହୁଏ। ବ୍ୟକ୍ତି ନିଜକୁ ଭଲ ରକମ ଅନୁଧ୍ୟାନ କରି ପରମେଶ୍ୱରଙ୍କର ପ୍ରକୃତିକୁ ବୁଝିପାରେ। ବ୍ୟକ୍ତି ନିଜକୁ ଭଲ ରକମରେ ଅନୁଧ୍ୟାନ କରେ। ଯଦି ଗୋଟେ ମଣିଷ ନିଜକୁ ଭଲ ବୁଝିବାକୁ ଚାହିଁବ, ଆମେ କଣ ପାଇଁ ଆସିଛନ୍ତି, ଆମର କାମ କଣ, କଣ କର୍ତ୍ତବ୍ୟ ରହିଛି, କର୍ମ କେମିତି କରିବା, ତାହେଲେ ସିଏ କଣ ଭଗବାନଙ୍କୁ ପାଇପାରିବ ବା ଭଗବାନଙ୍କୁ ବୁଝିପାରିବ। ସମଗ୍ର ଶରୀର ତାର ଅନ୍ତର ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟରେ ଯେଉଁ ସମ୍ବନ୍ଧ ଅଛି, ତାକୁ ବୁଝିଲେ ହିଁ ବ୍ୟକ୍ତି ଜୀବ ଭଗବାନଙ୍କ ମଧ୍ୟରେ ଯେଉଁ ସମ୍ବନ୍ଧ ଅଛି, ତାକୁ ବୁଝିପାରିବ। ବେଦାନ୍ତ ସୂତ୍ର ତଥା ଶ୍ରୀମଦ୍ ଭାଗବତ ଗୀତାରେ ବର୍ଣ୍ଣନା କରାଯାଇଛି ଯେ ଭଗବାନ ସମସ୍ତ ସୃଷ୍ଟିର ମୂଳ। ବେଦାନ୍ତ ସୂତ୍ର ବା ଶ୍ରୀମଦ୍ ଭାଗବତ ଗୀତା ଦିଟା ତଥା ବେଦାନ୍ତ, ଶ୍ରୀମଦ୍ ଭାଗବତ ଗୀତାର ଅନ୍ୟ ଗୋଟେ ନାମ ହଉଛି ବେଦାନ୍ତ ସୂତ୍ର। ସେଠି ମଧ୍ୟ କୁହାଯାଇଛି ଯେ ଭଗବାନ ସମସ୍ତ ସୃଷ୍ଟିର ମୂଳ। ଏହି ସୃଷ୍ଟି ଉଚ୍ଚତର ଓ ନିଚତର କ୍ରମରେ ଅନୁଭୂତ ହୁଏ। ଜୀବଗଣ ଉଚ୍ଚତର ପ୍ରକୃତିର ଅନ୍ତର୍ଗତ। ଏହା ସପ୍ତମ ଅଧ୍ୟାୟରେ ପରିସ୍ଫୁଟ ହେବା, ଯଦିଓ ଶକ୍ତି ଓ ଶକ୍ତିମାନ ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ, ତଥାପି ଶକ୍ତିମାନ ହଉଛନ୍ତି ପରମେଶ୍ୱର ଏବଂ ଶକ୍ତି ବା ପ୍ରକୃତି ତାଙ୍କର ଅଧସ୍ତନ ହିସାବରେ ଗୃହୀତ। ଶକ୍ତି ଆଉ ଶକ୍ତିମାନ। ଶକ୍ତିମାନ କିଏ? ଭଗବାନ ସ୍ୱୟଂ। ଆଉ ଶକ୍ତି କିଏ? ତାଙ୍କର ଗୋଟେ ଅଂଶ ମାତ୍ର। ବୁଝିପାରିଲେ? ଏଥିରେ ଆହୁରି କଣ ଲେଖା ହେଇଛି ପଢିବା ଦେଖନ୍ତୁ। ତେଣୁ ଜୀବଗଣ ସର୍ବଦା ପରମେଶ୍ୱରଙ୍କ ଅଧୀନସ୍ଥ ଅଟନ୍ତି। ପ୍ରଭୁ ଓ ଭୃତ୍ୟ, କଣ ଲେଖା ହେଇଛି? ପ୍ରଭୁ ଓ ଭୃତ୍ୟ ମଧ୍ୟରେ ଯେପରି ସମ୍ବନ୍ଧ କିମ୍ବା ଗୁରୁ ଓ ଶିଷ୍ୟ ମଧ୍ୟରେ ଯେପରି ସମ୍ବନ୍ଧ, ଜୀବ ଓ ଭଗବାନଙ୍କ ମଧ୍ୟରେ ସେହିପରି ସମ୍ବନ୍ଧ। ଜୀବ ଆଉ ଭଗବାନଙ୍କ ମଧ୍ୟରେ ଯାହା ସମ୍ବନ୍ଧ ଅଛି, ହେଲେ ଭାବୁଛନ୍ତି କେମିତି ଗୁରୁ ଶିଷ୍ୟ ଭିତରେ ଆମେ ଯଦି କିଛି ଜିନିଷ ପଢିବାକୁ ଯାଉଛନ୍ତି, ପାଠ ପଢିବାକୁ ଯାଉଛନ୍ତି, ତାହେଲେ ତା ଭିତରେ କଣ ସମ୍ପର୍କ ସମ୍ବନ୍ଧ ରହିଛି? ତାର ଗୋଟେ ଅଛି, ସମ୍ପର୍କ ଅଛି। ହଁ, ସବୁ ଜିନିଷରେ ଗୋଟେ ଅଛି, ଡିଫରେନ୍ସ ଅଛି, କିନ୍ତୁ ଆପଣ ମାନେ ତାକୁ ବୁଝିବା ଦରକାର। ଯଦି ବୁଝିପାରିବେନି, ତାହେଲେ କଣ ଆମେ ସବୁବେଳେ କଣ ଫଟକି ଅଛି ପଡିବ। ଏହି ଅବିଦ୍ୟା ଦୂର କରିବା ନିମିତ୍ତ ଭଗବାନ ଭାଗବତ ଗୀତା ବାଣୀ ଶିକ୍ଷା ଦେଇଛନ୍ତି। ଏଥିରୁ ସମସ୍ତ ଜୀବ ସର୍ବଦା ଆଲୋକ ଲାଭ କରିବେ। ଏହି ଉଦ୍ଦେଶ୍ୟରେ ଭଗବାନ ଏ ଜୀବ ଭାଗବତ ଗୀତା ଶିକ୍ଷା ଦେଇଛନ୍ତି। ସମସ୍ତ ଜୀବ ସର୍ବଦା ଆଲୋକ ଲାଭ କରିବେ। ଆଜ୍ଞା, ଏଠି ଶେଷରେ କୁହାଯାଇଛି, 15, 17, 16 ନମ୍ବର ଶ୍ଲୋକରେ କୁହାଯାଇଛି ଯେ ଯିଏ ଏସବୁ ଜିନିଷକୁ ଠିକ ଭାବେ ବୁଝିପାରିଲା, କଣ ଚିତ୍ ଅଚିତ୍, ସତ୍ ଅସତ୍, ଗୁରୁ ଶିଷ୍ୟ, ଶକ୍ତି ଶକ୍ତିମାନ, ହଁ, ଯୋଉ ସମ୍ବନ୍ଧ ରହିଛି, ଯିଏ ସମ୍ବନ୍ଧକୁ ବୁଝିପାରିଲା, ସେ ସ୍ୱୟଂ ଭଗବାନଙ୍କୁ ବୁଝିପାରିବ। ଭଗବାନଙ୍କୁ ବୁଝିବା ପାଇଁ ହେଲେ ଏସବୁ ଜିନିଷକୁ ବୁଝିବାକୁ ପଡିବ। କେମିତି ବୁଝିବା ଭଗବାନଙ୍କୁ? ଆପଣ ମାନେ ନିଜେ ହିଁ ବର୍ତ୍ତମାନ ଟିକେ ଭାବନ୍ତୁ ଯେ ମୁଁ ଯାହା ଆପଣଙ୍କୁ କହିବା ବା ଆମେ ଯାହା ଆପଣମାନଙ୍କୁ କହିଲୁ, ତାହା ଆପଣମାନେ କଣ ଠିକ ଭାବେ ଶୁଣିଛନ୍ତି? ଯଦି ଶୁଣିଛନ୍ତି, ତାହେଲେ ନିଶ୍ଚିତ ଭାବେ ଆପଣ ଜାଣିପାରିବେ ଯେ ଭଗବାନ କଣ ଆଉ ଭଗବାନଙ୍କୁ ଆମେ ଚିହ୍ନିବା କୋଉ ଭଳିଆ। ବୁଝିପାରିଲେ? ଆସନ୍ତା କାଲି ପଢିବା 17 ନମ୍ବର ଶ୍ଲୋକ। ବର୍ତ୍ତମାନ ପର୍ଯ୍ୟନ୍ତ ଏତିକି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ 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 ହରେ ହରେ। ରାଧେ କୃଷ୍ଣ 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 ରାଧେ ରାଧେ, ରାଧେ ଶ୍ୟାମ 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 ରାଧେ ରାଧେ। ବୋଲ ଜୟ ଶ୍ରୀ ରାଧେ ଶ୍ୟାମ।